ହାଏ ଫ୍ରେଣ୍ଡସ୍, ଆସନ୍ତୁ ଆଜି ଦେଖିବା ଗାଁର ମୌସୁମୀ କେମିତି ଅଛି। ଦେଖନ୍ତୁ, ଚାରିଆଡ଼େ ମେଘୁଆ ମେଘୁଆ ହେଉଛି, ଆକାଶ ମେଘାଚ୍ଛନ୍ନ ରହିଛି, ଯାହାକି ଆମର ଆଜି ବର୍ଷା ଲାଗି ରହିଛି, ଝୁପୁ ଝୁପୁ ହେଇକି ବର୍ଷା। ଦେଖନ୍ତୁ, ମିଛ କହୁଛି ବୋଲେ ମାଟି ସବୁ ଗିଲା ହେଇକି ରହିଛି, ଓଦା ହେଇକି ରହିଛି। ମୌସୁମୀ ସବୁ ଆଜି ବର୍ଷା ବର୍ଷା ସବୁ ହେଇଯାଇଛି। ଦେଖନ୍ତୁ, ଚାରିଆଡ଼େ ସବୁ ଓଦା ଅଛି ଆଉ ସେପଟେ ବି ଦେଖନ୍ତୁ, ସବୁ ଓଦା ଅଛି। ଗୋଟେ ମୌସୁମୀ ତ ଠିକ୍ ନାହିଁ। ଆଉ ଭିଡ଼ିଓ ବି କିଛି ଭିଡ଼ିଓ ବନେଇବା, କୁକୁଡ଼ା ବିଷୟରେ କିଛି ବନେଇବା। ଏବେ ମୌସୁମୀ ତ ମେଘୁଆ ରହିଲା, ତକ୍ଷଣି ଜାଣିଛନ୍ତି ଆପଣମାନେ, ଦେଶୀ କୁକୁଡ଼ାକୁ କିଛି ନା କିଛି ରୋଗ, ଘୁମା ରୋଗ ଆଉ ଆଖି ରୋଗ ସବୁ ବ୍ୟାପି ଯାଇଥାଏ। କେତେ ଗୁଡ଼ିଏ ରୋଗ ବ୍ୟାପିଗଲାଣି ଆଉ କେତେ ଗୁଡ଼ିଏ ଭଲ ଅଛନ୍ତି ମେଘୁଆ ପାଗରେ। ଚାଲନ୍ତୁ ଯିବା, ଦେଖିବା ଆମର ବାରିପଟେ କେତେ କୁକୁଡ଼ାକୁ। ଦେଖନ୍ତୁ, ସବୁ ଦେଶୀ କୁକୁଡ଼ା ଗୁଡ଼ାକ ଯୁଆଡ଼େ ଚରୁଥିଲେ ସବୁ ଆସିଗଲେଣି। ଆଉ କେତେ ହବ ନାହାନ୍ତି ପାଖରେ, କେତେ ହବ ସିଆଡ଼େ ଦୂରରେ ଅଛନ୍ତି। ସେଗୁଡ଼ାକ କ'ଣ ହେଉଛି ନା, କେତେ ଏଇଠି କୁକୁଡ଼ାକୁ ଦେଖାଉଥିଲେ ଆପଣଙ୍କୁ। ଏଇଠି ଦେଖନ୍ତୁ, ଏ କୁକୁଡ଼ା ଭଲ ହେଇଗଲା ସମ୍ପୂର୍ଣ୍ଣ, ଯେଉଁ ଆଖି ରୋଗ ଧରିଥିଲା। ଆଉ ଆପଣଙ୍କୁ କହିଥିଲି ଯେ ଯେଉଁ ଆଖି ରୋଗ ଧରୁଛି ବୋଲି, ଏଇ କୁକୁଡ଼ାକୁ ଧରିଥିଲା। ଦେଖନ୍ତୁ, ଏ କୁକୁଡ଼ାକୁ ଭଲ ହେଇଗଲାଣି ସମ୍ପୂର୍ଣ୍ଣ, ବୁଲିକିରି ଖାଇପାରୁଛି। କାହିଁକିନା ଯଦି କଞ୍ଚା ହଳଦୀ ଆଉ ଲିମ୍ବ ପତ୍ରକୁ ବାଟି ଲେପ ଦେବେ ତାହେଲେ। ଦେଖନ୍ତୁ, ସବୁ କୁକୁଡ଼ା ଆସିଗଲେ ଆଉ କିଛିଟା ଆସିନାହାନ୍ତି ଆମର କୁକୁଡ଼ା। ଏବେ ପ୍ରାୟ 20-25 ହେବ ପିଲା ଗୁଡ଼କି ଆସିଲେ ହେରି, ଆହୁରି 10-15 ହେବ କୁଆଡ଼େ ରହିଯାଇଛନ୍ତି। ଆମର 40-50 ପାଖାପାଖି ଅଛନ୍ତି। ଏଇଠି ଦେଖ, ଗଞ୍ଜାଟା ଏବେ ଆସିଗଲା ଏପଟରୁ। ବହୁତ ଇଏ ମେଘୁଆ ପାଗକୁ ଆଉ କୁଆଡ଼େ ଯାଉନାହାନ୍ତି ଏମାନେ, ବାଡ଼ିରେ ବାଡ଼ିରେ ଅଗଣାରେ ଏକା ଚରିକିରି ରହୁଛନ୍ତି। ଦେଖନ୍ତୁ, ଆପଣଙ୍କୁ ଦେଖେଇଥିଲି, ଏ କୁକୁଡ଼ା ବି ଭଲ ହେଇଯାଇଛି ସମ୍ପୂର୍ଣ୍ଣ, ତା ଆଖି ପାଖି କିଛି ନାହିଁ ଆଉ। ଦେଖନ୍ତୁ, ସମ୍ପୂର୍ଣ୍ଣ ଯେଉଁ ଘା ହେଇଯାଇଥିଲା ଭଲ ହେଇଯାଇଛି, ସେ ବି ଦେଖିପାରୁଛି ସମସ୍ତଙ୍କୁ, ଖାଇପାରୁଛି। ଇଏ ଫାଇଟର କୁକୁଡ଼ା ଛୁଆ ଯେଉଁ ଆପଣଙ୍କୁ କହୁଥିଲି, ଇଏ ହେଉଛି ଫାଇଟର କୁକୁଡ଼ା ଛୁଆ। ଟିକେ ଛୋଟ ଅଛି, ଖାଇବାକୁ ଟିକେ କମିଯାଉଛି ତ ଦେଶୀ କୁକୁଡ଼ା ବୁଲିକିରି ଖାଇବାରେ। ସମସ୍ତେ କୁକୁଡ଼ା ରଖିଲେ, କାହିଁକି ନା ସମସ୍ତଙ୍କର କୁକୁଡ଼ା ଯଦି ବୁଲିକିରି ଖାଉଛନ୍ତି ବୋଲେ କେତେ କୁଆଡ଼େ ଆସିବେ? ଯଦି କିଛି ଦାନା ଦେବେ, କିଛି ଖାଇବା ଜିନିଷ ଦେବେ, ତାହେଲେ ଟିକେ। ଇଏ ଯେଉଁ ମାଆର ପିଲା, ସେ ବେଶୀ ଛୁଆରେ ସେ କେତେ ବଡ଼ ହେଇଗଲାଣି, ଇଏ କେତେ ଛୋଟ ଅଛି ଦେଖନ୍ତୁ। କିନ୍ତୁ ଗୋଟେ ସେମ୍ରେ ଫୁଟିଛନ୍ତି, ଗୋଟେ ଅଣ୍ଡାରେ ଗୋଟେ ମାଆର ଛୁଆ। ଆଉ ଗୋଟେ ଗୋଟେ ସେପଟେ ଗୋଟେ ଅଛି, ଆଉ ଗୋଟେ ଦେବା, ତାକୁ ଟିକେ ଦେଖିବା। ଆଉ କେତେ ହେବ କୁକୁଡ଼ା କୁଆଡ଼େ ଯାଇଛନ୍ତି। ଦେଖନ୍ତୁ, ସବୁ କୁକୁଡ଼ା ସବୁ ଆରାମସେ ଆସିକି ଚରି ଯାଉଛନ୍ତି। ଯଦି ଆପଣମାନେ ଦେଶୀ କୁକୁଡ଼ା ପାଳନ କରିଛନ୍ତି, ମେଘୁଆ ପାଗରେ ଟିକେ କୁକୁଡ଼ାକୁ ଟିକେ ଧ୍ୟାନ ଦିଅନ୍ତୁ, ଦେଖନ୍ତୁ ଟିକେ, କାରଣ ନ ଦେଖିଲେ ଜାଣିପାରିବେନି କେଉଁଟା ରୋଗ ହେଇଛି ନ ରୋଗ ହେଇଛି। ଏମିତି କୁକୁଡ଼ା ଏଠି ଦେଖନ୍ତୁ, ଏ କୁକୁଡ଼ାକୁ, ଏ କୁକୁଡ଼ା ଆଖିରେ ରୋଗ ହେଇଯାଇଥିଲା। ସେ କୁକୁଡ଼ା ଏବେ ଦେଖିପାରୁଛି, ଖାଇପାରୁଛି କିଛି। ହେଲେ ତାକୁ ଖାଇବାକୁ ଦେଲା ବେଳକୁ ଅନ୍ୟ କୁକୁଡ଼ାମାନେ ମାରିକି ଖାଇଦେଉଛନ୍ତି। ସେଥିପାଇଁ ଆପଣମାନେ ଖାଦ୍ୟ ଦେବା ପୂର୍ବରୁ ତାଙ୍କୁ ଅଲଗା କରିକି ଦେବେ। ଯେଉଁ କୁକୁଡ଼ାଟାକୁ ଆପଣ ଦାନା ଦେବେ, ରୋଗିଣା କୁକୁଡ଼ାକୁ ତାକୁ ଅଲଗା ଦେବେ, କାହିଁକିନା ଏଇ କୁକୁଡ଼ା ସେଥିରେ ସେ ଖାଇପାରିବନି, ସବୁ ଖୁମ୍ପିକିରି ସେମାନେ ଖାଇଦେବେ ସବୁ। ଦେଖନ୍ତୁ, ଏ କୁକୁଡ଼ା ସବୁ ଆରାମସେ ଚରିପାରୁଛନ୍ତି, ବୁଲିକିରି ଖାଇପାରୁଛନ୍ତି। ମେଘୁଆ ପାଗରେ ଟିକେ ଧ୍ୟାନ ଦେବେ, ଟିକେ ସମସ୍ତେ ଟିକେ ଦେଖୁଥିବେ, କୁକୁଡ଼ାକୁ ଯତ୍ନ ନେବେ କେମିତି। ଯଦି କୌଣସି କୁକୁଡ଼ା ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତାହେଲେ ଆମକୁ କମେଣ୍ଟ ମାଧ୍ୟମରେ ପଚାରି ପାରିବେ, କେମିତି ପାଳନ କରିବେ ଆଉ କେଉଁଠୁ ଦେଶୀ ଛୁଆ ମିଳିବ ଆମେ କହିପାରିବୁ। କାହିଁକିନା ଆମର ପାଖାପାଖି ହେଚେରୀ ଅଛି, ହେଚେରୀରୁ ବି ଲୋକ ନେଇକରି ପୋଷି ପାରୁଛନ୍ତି ଦେଶୀ କୁକୁଡ଼ା। ଯେ ହେଚେରୀରୁ ଯେଉଁ ଆଣୁଛନ୍ତି, ସେଇଟା ଦେଶୀ କହିକିରି ଆପଣଙ୍କୁ ଅନ୍ୟ କୁକୁଡ଼ା ଦେଇଦେବେ, ଯାହାକି ସୋନାଲି କୁକୁଡ଼ା ଆଉ ସମ୍ବଲପୁରୀ କୁକୁଡ଼ା, ଅନ୍ୟ ଅନ୍ୟ କୁକୁଡ଼ା ଅଛନ୍ତି ଦେଶୀ କୁକୁଡ଼ା ଭଳିଆ ଦେଖିବାକୁ, କିନ୍ତୁ ପିଓର ଦେଶୀ ନୁହେଁ। ଏଗୁଡ଼ାକ ପିଓର ଦେଶୀ, କାରଣ ଏମାନେ ବୁଲିକିରି ଖାଇବେ, ଯାହାକି ଜଙ୍ଗଲରୁ ପାଇବେ, ବାରି ଅଗଣାରୁ ପାଇବେ, ସେ ଯାହାକି ଖୁଦ, କଞ୍ଚି, ପୋକ ଜୋକ ଯାହା ମିଳିଲା ସେମାନେ ସବୁ ଖାଇବେ ଆଉ ରହିବେ, କାହିଁକିନା ଏମାନେ ପିଓର ଦେଶୀ। ଏମାନଙ୍କୁ ଟିକେ ବଣଭୁଆଠୁ ଜଗିବାକୁ ପଡ଼ୁଛି। ବଣଭୁଆ କାହିଁକିନା ଏବେ ମେଘୁଆ ପାଗ ହେଲେ ଆମର ଏପଟେ ଜଙ୍ଗଲଟା ଲାଗିଛି। ଦେଖନ୍ତୁ, ଏପଟେ ଜଙ୍ଗଲ ଲାଗିଛି, ଏପଟରୁ ସେ ଆସିପାରିବ ବଣଭୁଆ। ସେପଟେ ହେଉଛି ପାହାଡ଼ଟା, ଏପଟେ ଏପଟେ ଆମର ଗାଁର ପଶ୍ଚିମ ପଟଟା ପାହାଡ଼ଟା, ଏପଟଟା ଉତ୍ତର ପଟଟା ବି ଜଙ୍ଗଲଟା ଲାଗିଛି। ଏପଟେ ଦେଖ, ବାଉଁଶ କୁମ୍ଭ ଯେଉଁ ଅଛି ଆମର, ଏ ବାଉଁଶ କୁମ୍ଭ ପଟରୁ ସେପଟେ ଜଙ୍ଗଲଟା ସିଆଡ଼େ ଲାଗିଛି ସିଆଡ଼େ। ସେଥିପାଇଁ ସେ ଏଇ ରାସ୍ତା ମାନଙ୍କରେ ଆସୁଛନ୍ତି। ଏଇ ବାଟେ ସବୁ ଜଙ୍ଗଲ, ଏଇ ଜଙ୍ଗଲ ଜଙ୍ଗଲରେ ସବୁ ଆସିପାରୁଛନ୍ତି। ବଣୁଆ, ବିଲୁଆ ଏପଟୁ ଆସିପାରୁଛନ୍ତି, ଆସିକିରି ନେଇଯାଉଛନ୍ତି। ସେଥିପାଇଁ ଛୋଟ ଥିଲାବେଳୁ ଆମେ କିଛିଟା ଏ ଜାଲ ବାଡ଼ରେ ରଖିପାରୁଛୁ। ଜାଲ ବାଡ଼ରେ ରଖିଲା ପରେ ଟିକେ ବଡ଼ ହେଲା ପରେ ଛାଡ଼ୁଛୁ। ଯଦି ଆମେ ରହିବୁ ଏଇଠି ପାଖରେ ବୋଲେ, ଆମେ ସେଇ ପାଖରେ ରହିଲେ ମାନେ ଆମେ ସେଇଟା ଟିକେ ଛାଡ଼ି ଦେଉଛୁ ପଦାରେ ସବୁ। କିନ୍ତୁ ଏବେ ରୋଗ ଲାଗିଲାଣି ଏ ଛୋଟ ଛୁଆମାନଙ୍କୁ। ଦେଖନ୍ତୁ, ଏଥିରେ ଥିଲେ ଆମର 12ଟା 13ଟା ଖଣ୍ଡେ। ସେ ଆଖି ରୋଗ ଯୋଗୁଁ ଛୋଟ ଛୁଆ ଯାକ ଶୀଘ୍ର ମରିଯାଉଛନ୍ତି, କାହିଁକିନା ସେମାନେ ଆଖି ଧରିଲା ମାନେ ଖାଇପାରିବେନି। ବଡ଼ କୁକୁଡ଼ା ସିନା କିଛିଟା ସମୟ ଖାଇପାରିବ, ଏ ଛୋଟ କୁକୁଡ଼ା ଖାଇପାରିବନି, ସେଥିପାଇଁ ସେମାନେ ମରିଯିବେ। ସେଇଠି ଦେଖନ୍ତୁ, ମରିଯାଇଛି ଗୋଟେ ଏପଟେ। ଦେଖିଲେ, ସେ ଗଲେ ଛାଡ଼ିଦେବା ଯୋଗୁଁ ଏପଟେ ମରିଯାଇଛି। ଦେଖନ୍ତୁ, ଏଠି ପଡ଼ିଛି। ଆକୁ ନେଇକିରି ସିଆଡ଼େ ଅନ୍ୟ ଜାଗାରେ ପକାଇବେ, ସେ ଜାଗାରେ ରଖିବେନି। ଦେଖନ୍ତୁ, ତାକୁ ଅନ୍ୟ ଜାଗାରେ ନେଇକି ପକାଇଦେବା। ଭିଡ଼ିଓଟି ଯଦି ଭଲ ଲାଗୁଥାଏ, ନିଶ୍ଚୟ ଲାଇକ୍ ଗୋଟେ କରିବେ ଆଉ ସବସ୍କ୍ରାଇବ୍ କରିକି ଚ୍ୟାନେଲରେ ଲାଗି ରହିବେ, କାହିଁକିନା ଆମେ ଏମିତିକା ଭିଡ଼ିଓ ବନେଇବୁ ଯାହାକି ଆପଣଙ୍କୁ ଭଲ ଲାଗିବ। ଦେଶୀ ପ୍ରଣାଳୀ ବିଷୟରେ ଚାଷ କରୁଥିବା କୁକୁଡ଼ା, ବତକ, ଯାହାକି ଆମର ଗାଁ ଗହଳିରେ ଯେକୌଣସି ଚାଷ ହୁଏ, ଆମେ ବ୍ଲଗରେ ସବୁ ଭିଡ଼ିଓ ବନାଉଛୁ। ଯଦି ଦେଖିବାକୁ ଚାହୁଁଛନ୍ତି, ଚ୍ୟାନେଲରେ ନିଶ୍ଚୟ ରହିବେ ସବସ୍କ୍ରାଇବ୍ କରିକି।